ଦେଖୁଛନ୍ତି ତ ଘରଦ୍ୱାର ନାହିଁ ଆପଣ ବାପ ବୁଢ଼ାଟିଏ, ଆଉ ଝିଅ ତିନିଟି ଯାକ ଛାଡ଼ିଦେଲି, ରୋଜଗାର କରିବ କିଏ 250 ଟଙ୍କା ମଜୁରା, ଖାଇବି ନା ତାକୁ ହସ୍ପିଟାଲ ନେବି ନା ତାକୁ ଭଲ କରିବି। ତାକୁ ଆଉ କିଏ ତୋରାଣୀ ପାଣି ଟିକେ ମଶା ବୁଲା କରିକି ଦବ, ଝାଡ଼ା ଟିକେ ନବ, ଗଥେଇ ଦବ, କିଏ ଖୁଆଇ ଦବ। ମୁଁ ଅଛି ବୋଲି ତା ଜୀବନଟା ରହିଛି ଆଜି, ଆଗେ ମୁଁ ନଥିଲେ ତା ଜୀବନ କେଉଁଦିନ ଯାଆନ୍ତା ଠିକ ଠିକଣା ନାହିଁ। ଏତେ କଦର୍ଯ୍ୟରେ ସାଇଲି 1,00,000 ଟଙ୍କା, ଆଉ ଗୋଟିଏ ଟଙ୍କା ଆଣିପାରିବିନି ତୁମକୁ, ଏତେ କରିକି କିଛି ତ ନାହିଁ। ଏଇଠି ଆପଣ ଦେଖୁଛନ୍ତି କିଛି ତ ନାହିଁ ମୋ ଘରେ। ନ୍ୟୁଜରେ ଅଛନ୍ତି ସାମ୍ବାଦିକ, ସେ ଯାଇଥିଲେ ମୋତେ ଦେଖା କରିବାକୁ, ଅଜୟ କୁମାର ପଣ୍ଡା, ଅଜୟ ଭାଇ। ଆଉ ସେ ମୋତେ ଆପଣମାନଙ୍କ ବିଷୟରେ କହିଲେ ଏମିତି ଅସୁବିଧା ହେଇଛି, ଆଉ ଚାଲୁନି ଟିକେ ଯିବା ଦେଖା କରିକି ଆସିବା। ଏଇ ବୟସରେ ଆପଣମାନେ ପୁଅ ସାର ରହିବା କଥା, ପୁଅ ଆପଣଙ୍କ ସାର ମାନେ ରହିଛି, ଆଉ ଦେଖିକି ବହୁତ କଷ୍ଟ ଲାଗିଲା ଆପଣଙ୍କୁ, ମାନେ ଏମିତି ସିଚୁଏସନ୍ ହେଇଛି। ମୁଁ ଆପଣଙ୍କୁ କିଛି ମାନେ ଆର୍ଥିକ ସହାୟତା କରିବାକୁ ଆସିଛି।
बसी दायित्व किए नौ तमें नौ बासागर ही छाड़ी रोजगार करिवो के 250 टका त मजुरा खाइबे ना ताको अस्पताल नेबे ना ताको भलो करिवे एटा लेन पारबे जोडे पड़ी जाउ जेडा घा हेतला तो बड़ हेतला माने त मुड़ी हा जिमे दे पैदा त मुड़ी हा खटरे के भलो लन से सिजो रे करे रे एरा त तन फायदा रे फायदा त मुरान चन हाँ बापा बस हाँ ये माने झियो माने सब बाघर कर सेलिनी झियो जा केतोटी झियो आपन कर तीनोटी ना ना को झियो धनी झियो छ ¡Gracias!
ସେତେବେଳେ ଯଦି କିଛି ଦରକାର ହୁଏ ତାହେଲେ ଆମକୁ ଜଣେଇବେ। ଧନ୍ୟବାଦ। ଯାହା ହଉ ମାଆକୁ ସତ କଥା, ଆପଣ ହିଁ ଦାୟିତ୍ୱ ନେଉଥିବାରୁ ଆଜି ପୁଅ ଅଛି, କିଏ ନେଇଥାନ୍ତା ଦାୟିତ୍ୱ? ମୋର ତା ସାହାରା ଛଡ଼ା କୌଣସି ସିଆଡ଼େ ତାକୁ ଛାଡ଼ିଦେଲେ ସାହାରା ଆଉ କିଏ, ଝିଅ ଦିନ ଦୁଇଟାକୁ ତ ଛାଡ଼ିଦେଲେ, ତାକୁ ଆଉ କିଏ ତୋରାଣୀ ପାଣି ଟିକେ ବସାବୁଲା କରିକି ଦେବ, ଝାଡ଼ା ଟିକେ ନେବ, ଗଥେଇ ଦେବ, କିଏ ଖୁଆଇ ଦେବ। ମୁଁ ଅଛି ବୋଲି ତା ଜୀବନଟା ରହିଛି ଆଜି ଆଗେ, ମୁଁ ନଥିଲେ ତା ଜୀବନ କେଉଁ ଦିନଠୁ ଯାଆନ୍ତା ଠିକ ଜୀବନଟା। ଏତେ କଦର୍ଯ୍ୟରେ ସାଇଲି ଲକ୍ଷେ ଟଙ୍କା, ଆଉ ମୁଁ କିଏ ଟଙ୍କା ଆଣିପାରିବିନି କୁହନ୍ତୁ। ଏତେ କରିକିରି କିଛି ତ ନା ହେଇଛି, ଆପଣ ଦେଖୁଛନ୍ତି କିଛି ତ ନାହିଁ ମୋ ଘରେ, ଚାଳିରେ ନଡ଼ା ନାହିଁ, କାହାକୁ କେଉଁଠୁ ମାଗିବି ଟିକେ ମୋତେ ଯାଆନ୍ତି ଜ୍ୱର ହଉଛି ଯେ ଦୁଇ ବଟିକାଟେ ଖାଇବାକୁ ପଇସାଟେ ନାହିଁ ତାଙ୍କ ପାଖରେ, କୋଉଠୁ ଆସିବ? ଏଇ ବୟସରେ ଖଟିକିରି ପୁଅ ମାନେ ଦେଲେ, ମା ମାନେ ବସିକିରି ଖାଇବା କଥା ମୁଠାଟେ। ଆଉ ପୁଅ ତ ପଇଲା ଖଟିକି ଦବ କିଏ ଯେ ଆମେ ଖାଇବୁ, ଆମକୁ କିଏ ଦବ ତୋରାଣୀ ଟିକେ? ଆମେ ପୁଅ ପଇଲା ମାତ୍ରେ